ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ଠାରୁ ଆସୁଛି ଆହୁରି ଭୟଙ୍କର ଭାଇରସ୍, ଯାହାର ନାଁ ରହିଛି ମଙ୍କି ବି ଭାଇରସ୍। ବିଶ୍ୱ ବର୍ତ୍ତମାନ କରୋନାରୁ ରକ୍ଷା ନ ପାଇବା ପୂର୍ବରୁ ଆଉ ଗୋଟିଏ ନୂଆ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇସାରିଲାଣି। ଏହାର ନାମ ହେଉଛି ମଙ୍କି ବି ଭାଇରସ୍। ଏହି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇ ଚାଇନାର ଜଣେ ଡାକ୍ତରଙ୍କର ମୃତ୍ୟୁ ହୋଇଛି। 53 ବର୍ଷୀୟ ଏହି ସର୍ଜନ ମଙ୍କି ବି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇ ନିଜର ଜୀବନ ହରାଇ ସାରିଛନ୍ତି। ଚାଇନାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ମତରେ ଏହି ଭାଇରସ୍ ସେହିମାନଙ୍କ ପାଇଁ ଭୟଙ୍କର ଅଟେ ଯେଉଁମାନେ ମାଙ୍କଡ଼ମାନଙ୍କ ସହିତ ରହୁଥିବେ ଆଉ ସେହିମାନଙ୍କୁ ଏହି ରୋଗ ହେବାର ସମ୍ଭାବନା ରହିଛି। ଗ୍ଲୋବାଲ୍ ଟାଇମ୍ ସୂଚନା ଅନୁସାରେ ଚାଇନାର ରାଜଧାନୀ ବେଜିଂଠାରେ ଜଣେ ପଶୁ ଚିକିତ୍ସକ 3 ମାର୍ଚ୍ଚରେ 2 ମଲା ମାଙ୍କଡ଼ ଉପରେ ଏହି ଗବେଷଣା କରିଥିଲେ। ଏହି ଚିକିତ୍ସକ ଜଣକୁ 1 ମାସ ପରେ ବାନ୍ତି ହେଲା ଓ ଏ ବାନ୍ତି ଲଗାତାର ହୋଇଥିଲା। ଅଧିକାଂଶ ଚିକିତ୍ସା ସ୍ଥାନରେ କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ 3 ମାସରେ ହୋଇଥିଲା। ଏହି ଭାଇରସ୍କୁ ଜାଣିବା ପାଇଁ ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ପରୀକ୍ଷା କରାଯାଇଥିଲା। ଜଣାପଡ଼ିଥିଲା ଯେ ଏହି ଭୂତାଣୁଟି ମଙ୍କି ବି ଅଟେ। ଏହା ବୟସ୍କ ମାଙ୍କଡ଼ମାନଙ୍କ ନିକଟରୁ ବ୍ୟାପିଥାଏ। ଏହା ସାଧାରଣତଃ ମାଙ୍କଡ଼ମାନଙ୍କ ମଧ୍ୟ ହୋଇପାରେ। ମଙ୍କି ବି ଭାଇରସ୍କୁ ହରପିସ୍ ଭାଇରସ୍ ମଧ୍ୟ କୁହାଯାଏ। କରୋନା ମହାମାରୀ ଭଳି ଏହି ଭାଇରସ୍ ମଧ୍ୟ ଜ୍ୱର, ଶ୍ୱାସକ୍ରିୟାରେ କଷ୍ଟ, ମୁଣ୍ଡବିନ୍ଧା ଇତ୍ୟାଦି ଦେଖାଦେଇଥାଏ। ବାନ୍ତି ସମସ୍ୟା ମଧ୍ୟ ମଙ୍କି ବି ଭାଇରସ୍ର ଗୋଟିଏ ଲକ୍ଷଣ। ଏହି ରୋଗ ଗମ୍ଭୀର ରୂପ ଧାରଣ କରିବା ଦ୍ୱାରା ମସ୍ତିଷ୍କରେ ଫୁଲା ସମସ୍ୟା ଦେଖାଦିଏ ଓ ନିୟର ସମସ୍ୟା ଦେଖାଦେଇଥାଏ। ତାହା ସହିତ ନର୍ଭ ସିଷ୍ଟମ୍ ଡ୍ୟାମେଜ୍ ହୋଇଥାଏ। ଚିକିତ୍ସକମାନେ କହିଛନ୍ତି ଯେ ଠିକ୍ ଭାବରେ ଚିକିତ୍ସା ନହେବା ଦ୍ୱାରା ରୋଗୀର ମୃତ୍ୟୁ ହୋଇପାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ମଙ୍କି ବି ଭାଇରସ୍ ଯେଉଁଟା ବର୍ତ୍ତମାନ ଭୟ ଦେଖାଉଛି, ଯାହା କୁହାଯାଉଛି କି ଯେଉଁମାନେ ମାଙ୍କଡ଼ ସହିତ ଅଧିକ ଆଟାଚ୍ ରହିଛନ୍ତି ସେମାନଙ୍କୁ ଅଧିକା ହେବାର ଚାନ୍ସ ରହିଛି, ଅନ୍ୟମାନଙ୍କୁ ହେବାର ମଧ୍ୟ ଚାନ୍ସ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ କରୋନା ଭାଇରସ୍ରୁ ମୁକୁଳି ନାହାନ୍ତି ତାପରେ ପୁଣି ଆଉ ମଙ୍କି ବି ଭାଇରସ୍, ନିଶ୍ଚିତ ଭାବରେ ଆପଣମାନେ ସଚେତନ ରୁହନ୍ତୁ ଆଉ ସତର୍କ ମଧ୍ୟ ରୁହନ୍ତୁ। ରହୁଛି, ନମସ୍କାର।